ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେଥିମଧ୍ୟରେ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ଇଶ୍ରମ କାର୍ଡ଼, ରାସନ କାର୍ଡ଼, ସୁନା ଦର, ପେଟ୍ରୋଲ ଦର ଏବଂ ଆଜିର ପାଣିପାଗ, ଏମିତି ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମାଗଣା ରାସନ ପାଉଥିଲେ ହୋଇଯାଆନ୍ତୁ ସାବଧାନ, ଏମାନଙ୍କର ରାସନ କାର୍ଡ଼ ତାଲିକାରୁ କଟିଯିବ ନା। ଯୋଗାଣ ବିଭାଗ ଅନୁଯାୟୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଇ-କେୱାଇସି କରିବା ବାଧ୍ୟତାମୂଳକ ରହିଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ମଧ୍ୟ ବୃଦ୍ଧି କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଲକ୍ଷ ଲକ୍ଷ ହିତାଧିକାରୀ ଏହାକୁ ସମ୍ପୂର୍ଣ୍ଣ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ଏଥର ମାଗଣା ରାସନ ପାଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ଼ରୁ ନାଁ କଟିଯିବାର ସମ୍ଭାବନା ରହିଛି। ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀଙ୍କ ନାଁ ଲିଷ୍ଟରୁ କଟିଯିବାର ଆଶଙ୍କା କରାଯାଇଛି। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ରଖାଯିବ। ମାଗଣା ରାସନ ପାଇବା ପାଇଁ ଇ-କେୱାଇସି କରିବା ସମ୍ପୂର୍ଣ୍ଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେଟ୍ରୋଲ ଏବଂ ଡିଜେଲ ଦର ଜାଣନ୍ତୁ କେତେ ରହିଛି ଆଜିର ଦର ଦାମ। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଥିବା ବେଳେ ଅନେକ ସହରରେ ଦାମ ସାମାନ୍ୟ ରହିଛି। ପ୍ରତ୍ୟେକ ଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ ହୋଇଥାଏ। ତେବେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ଆଜି ଓଡ଼ିଶା କଥା କହିବାକୁ ଗଲେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 52 ପଇସା ରହିଛି। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆପଣଙ୍କ ପାଖରେ SBI card ଅଛି କି? ସେପ୍ଟେମ୍ବର 1 ତାରିଖରୁ ବଦଳୁଛି ନିୟମ, ଆଉ ମିଳିବ ନାହିଁ ଏହିସବୁ ଫାଇଦା। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। SBI ପକ୍ଷରୁ ନିଜର କେତେକ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହା ଆସନ୍ତା ସେପ୍ଟେମ୍ବର 1 2025 ତାରିଖଠାରୁ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ବିଶେଷ କରି ସରକାରୀ ସହ ଜଡ଼ିତ କାରବାର ଏବଂ ରିୱାର୍ଡ ପଏଣ୍ଟକୁ ପ୍ରଭାବିତ କରିପାରେ। ତେବେ ଚାଲନ୍ତୁ ନଜର ପକାଇବା ସେପ୍ଟେମ୍ବର 1 ତାରିଖଠାରୁ କେଉଁ ସବୁ ନିୟମ ଲାଗୁ ହେବାକୁ ଯାଉଛି। ତେବେ SBI ନିଜ କାର୍ଡ଼ଧାରୀ ଏବଂ ଗ୍ରାହକମାନଙ୍କୁ ଇମେଲ୍ ଏବଂ ମେସେଜ ମାଧ୍ୟମରେ ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା ଦିଆଯାଇଛି। ନୂଆ ନିୟମ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କରାଯାଉଥିବା କାରବାର ଉପରେ ଗ୍ରାହକମାନଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ପ୍ରାୟ ସମସ୍ତ ପ୍ରକାର SBI credit card ଉପରେ ଲାଗୁ ହେବାକୁ ଯାଉଛି। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ଏବଂ ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 1,01,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 93,050 ଟଙ୍କା ମଧ୍ୟ ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,01,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,050 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ 1,01,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,050 ଟଙ୍କା ରହିଛି। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ନନ୍ଷ୍ଟପ୍ ବର୍ଷା, ଆହୁରି 5 ଦିନ ଯାଏଁ ବର୍ଷାର ନାହିଁ ନିସ୍ତାର। ଆଜିଠାରୁ ପୁଣି ଲଗାଣ 2 ଦିନ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜି ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 29 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷାର ପ୍ରଭାବ। ସମୁଦ୍ର ଅଶାନ୍ତ ଥିବାରୁ 29 ତାରିଖ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 75 ମିନିଟର ବର୍ଷା ରେକର୍ଡ କରାଯାଇଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହଙ୍ଗା ହେଲା ଦିଲ୍ଲୀ ମେଟ୍ରୋ ଭଡ଼ା, ସବୁଠାରୁ ଦୂରଯାତ୍ରା ପାଇଁ ପଡ଼ିବ 64 ଟଙ୍କା। ତେବେ ଦିଲ୍ଲୀ ମେଟ୍ରୋ ରେଳ ନିଗମ 8 ବର୍ଷ ପରେ ମେଟ୍ରୋର ଭଡ଼ା ବୃଦ୍ଧି କରିଛି। 25 ଅଗଷ୍ଟରୁ ଏହି ନୂଆ ନିୟମ ଲାଗୁ ହେବାକୁ ନେଇ DMRC social ମିଡ଼ିଆରେ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରିଛି। ନୂଆ ନିୟମ ଅନୁଯାୟୀ ଭଡ଼ା 1 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପଟେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ରେ ଏହି ବୃଦ୍ଧିକୁ 1 ଟଙ୍କାରୁ 5 ଟଙ୍କା ମଧ୍ୟ କରାଯାଇଛି। ମେଟ୍ରୋ ଭଡ଼ା ପରିବର୍ତ୍ତନ ପରେ ଦିଲ୍ଲୀ ମେଟ୍ରୋର ସର୍ବନିମ୍ନ ଭଡ଼ା ଏବେ 11 ଟଙ୍କା ହୋଇଥିବା ବେଳେ ସର୍ବାଧିକ 64 ଟଙ୍କା ସ୍ଥିର କରାଯାଇଛି। ନୂଆ ଭଡ଼ା ନିୟମ ଅନୁଯାୟୀ ସାଧାରଣ ଦିନଗୁଡ଼ିକରେ 2 କିଲୋମିଟର ଯାତ୍ରା ପାଇଁ 10ରୁ 11 ଟଙ୍କା ଏବଂ 2ରୁ 5 କିଲୋମିଟର ଯାତ୍ରା ପାଇଁ 20ରୁ 25 ଟଙ୍କା ଭଡ଼ା କରାଯାଇଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ଦିନଠୁ PM ଆବାସର ବଣ୍ଟନ ଆରମ୍ଭ, ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତର୍ଜୟ ଯୋଜନାର ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ଅନ୍ୟପଟେ ବିଜେପି ସରକାର କୌଣସି ମିଥ୍ୟା ବିଲ୍ କିମ୍ବା ମିଥ୍ୟା ଟେଣ୍ଡର ହୋଇପାରିବ ନାହିଁ ବୋଲି କୁହାଯାଇଛି। ଏଭଳି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଯଦି କିଛି ଘଟଣା ସାମ୍ନାକୁ ଆସେ, ବିଭାଗ ପଦକ୍ଷେପ ନେବ ବୋଲି କୁହାଯାଇଛି। କେହି ଅଯୋଗ୍ୟ ବ୍ୟକ୍ତି ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ରାଜ୍ୟରେ ଆମ ଶାସନ ବ୍ୟବସ୍ଥା ଆରମ୍ଭ। ଲୋକଙ୍କ ଅଭିଯୋଗ ଶୁଣିବେ ଖୁଦ୍ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ। ରାଜ୍ୟରେ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ତାହା ଜାଣିବା ପାଇଁ ଖୁଦ୍ ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ। ଲୋକମାନଙ୍କଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଥିବେ, ଖରାପ ବ୍ୟବହାର କରିଥିବେ କିମ୍ବା ଲାଞ୍ଚ ନେଇ କାମ କରିଥିବେ, ଏନେଇ ଅଭିଯୋଗ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶୁଣାଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜିଠାରୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି ବୋଲି କୁହାଯାଉଛି। ବିଜେଡି ସରକାର ଅମଳରେ ଯେପରି 5T ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ଚାଲିବ। ହେଲେ ଏଥିରେ 5T ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବେ ନାହିଁ। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ନିଜେ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ପଦ ଉପଲବ୍ଧ ହେବ ବୋଲି କୁହାଯାଉଛି। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଆଜିର ଦର ଦାମ। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଥିବା ବେଳେ ଅନେକ ସହରରେ ଦାମ ସାମାନ୍ୟ ରହିଛି। ପ୍ରତ୍ୟେକ ଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ ହୋଇଥାଏ। ତେବେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ଆଜି ଓଡ଼ିଶା କଥା କହିବାକୁ ଗଲେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 52 ପଇସା ରହିଛି।